ପିଲାମାନେ ଆଜି ଆମେ ତମ ସଂସ୍କୃତ ବହିର ପଞ୍ଚମ ପାଠ ପଢ଼ିବା। ସମସ୍ତେ ମନ ଦେଇକି ଶୁଣିବ। ଦେଖ ତ୍ରେତା ଯୁଗେ ଅଯୋଧ୍ୟାୟାଂ ଦଶରଥ ନାମ ଏକ ନୃପ ଆସିତ। ତ୍ରେତା ଯୁଗେ ଅଯୋଧ୍ୟାୟାଂ ଦଶରଥ ନାମ ଏକ ନୃପ ଆସିତ ମାନେ ତ୍ରେତା ଯୁଗରେ ଦଶରଥ ନାମକ ଜଣେ ରାଜା ଅଯୋଧ୍ୟାରେ ଥିଲେ। ତ୍ରେତା ଯୁଗେ ଅଯୋଧ୍ୟାୟାଂ ତ୍ରେତା ଯୁଗରେ ଅଯୋଧ୍ୟାରେ ଦଶରଥ ନାମକ ଜଣେ ରାଜା ଥିଲେ। ଦଶରଥସ୍ୟ ଚତ୍ୱାର ପୁତ୍ର ଆସନ୍। ଦଶରଥଙ୍କର ଚାରି ଜଣ ପୁଅ ଥିଲେ। ଦଶରଥର କେତେ ଜଣ ପୁଅ ଥିଲେ ନା ଚାରି ଜଣ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚ ସେ ଚାରି ଜଣଙ୍କର ପୁଅ ନାଁ ଥିଲା କ'ଣ? ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ତେଷୁ ରାମ ଜ୍ୟେଷ୍ଠ ଆସିତ। ତେଷୁ ରାମ ଜ୍ୟେଷ୍ଠ ଆସିତ ମାନେ ସେମାନଙ୍କ ମଧ୍ୟରେ ରାମ ବଡ଼ ଥିଲେ। ସେ ଚାରି ଜଣ ପୁଅଙ୍କ ମଧ୍ୟରେ ରାମ ବଡ଼ ଥିଲେ। ରାମସ୍ୟ ଜନ୍ମ ଚୈତ୍ର ମାସସ୍ୟ ଶୁକ୍ଳପକ୍ଷସ୍ୟ ନବମ୍ୟଂ ତିଥ୍ୟଂ ଅଭବତ୍। ରାମଙ୍କ ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ହୋଇଥିଲା। ରାମଙ୍କ ଜନ୍ମ କେବେ ହୋଇଥିଲା? ଶୁକ୍ଳପକ୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ହୋଇଥିଲା। କୌଶଲ୍ୟା ରାମସ୍ୟ ଜନନୀ ଆସିତ। କୌଶଲ୍ୟା ରାମଙ୍କର ମା ଥିଲେ। ରାମସ୍ୟ ବିବାହ ସୀତା ସହ ଅଭବତ୍। ରାମଙ୍କର ବିବାହ କାହା ସହ ହୋଇଥିଲା? ନା ସୀତାଙ୍କ ସହ ହୋଇଥିଲା। ପିତୃ ଦଶରଥସ୍ୟ ଆଜ୍ଞାୟା ରାମ ଚତୁର୍ଦ୍ଦଶ ବର୍ଷାଣି ବନ ଗତ। ବାପା ଦଶରଥଙ୍କର ଆଜ୍ଞାରେ ରାମ କ'ଣ କରିଥିଲେ? ଚଉଦ ବର୍ଷ ବନକୁ ଯାଇଥିଲେ। ଆମେ ସମସ୍ତେ ପୁରାଣରେ ପଢ଼ିଛନ୍ତି, ଜାଣିଛନ୍ତି, ଆମ ଘରେ ଟିଭିରେ ବି ଦେଖିଛନ୍ତି ନୁହଁ। ରାମେଣ ସହ ଲକ୍ଷ୍ମଣ ସୀତା ଚ ଅପି ଅଗଚ୍ଛତାମ୍। ରାମଙ୍କ ସହ ଲକ୍ଷ୍ମଣ ଆଉ ସୀତା ମଧ୍ୟ ଯାଇଥିଲେ। ତତ୍ର ରାବଣ କପଟା ଚାରେଣ ସୀତାମ୍ ଅହରତ୍। ତତ୍ର ମାନେ ସେଠାରେ ରାବଣ କପଟରେ ଆସିକି ସୀତାଙ୍କୁ ଚୋରେଇ ନେଲା। ସୁଗ୍ରୀବସ୍ୟ ସହାୟତାୟା ରାମ ରାବଣ ଭଗବାନ। ସୁଗ୍ରୀବଙ୍କର ସହାୟତାରେ ସାହାଯ୍ୟରେ ରାମ ରାବଣ ହତ୍ତବାନ ମାନେ ରାମ ରାବଣଙ୍କୁ ବଧ କଲେ। ତସ୍ୟ ଅନୁଯାୟ ବିଭୀଷଣାୟ ଲଙ୍କାୟା ଦାୟିତ୍ୱ ବତ୍ତ୍ୱା ଅଯୋଧ୍ୟାୟା ପ୍ରତ୍ୟାଗଚ୍ଛତ୍। ସେଠାରେ ଅନୁଜ ମାନେ ରାବଣଙ୍କର ଭାଇ ବିଭୀଷଣଙ୍କୁ ଲଙ୍କାର ଦାୟିତ୍ୱ ଦେଇକି ଅଯୋଧ୍ୟାକୁ ପ୍ରତ୍ୟାଗଚ୍ଛତ୍ ମାନେ ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ କଲେ ମାନେ ବୁଝ ସମସ୍ତେ ଫେରିଲେ। କିଏ? ରାମ ଅଯୋଧ୍ୟାକୁ ଫେରିଲେ। ଲଙ୍କାୟା ପ୍ରତ୍ୟାଗତ୍ୟ ଅଯୋଧ୍ୟାୟା ଶାସନ ଭାରମିତ। ଲଙ୍କାକୁ ଫେରିକି ରାମ କ'ଣ କଲେ? ଅଯୋଧ୍ୟାର ଶାସନଭାର ଗ୍ରହଣ କଲେ। ରାମସ୍ୟ ଶାସନେନ ପ୍ରଜା ଆନନ୍ଦିତା ଅଭବନ୍। ରାମସ୍ୟ ଶାସନେନ ପ୍ରଜା ଆନନ୍ଦିତା ଅଭବନ୍ ମାନେ ରାମଙ୍କ ଶାସନରେ ପ୍ରଜାମାନେ ଅଯୋଧ୍ୟାର ପ୍ରଜାମାନେ ଆନନ୍ଦ ହେଲେ। ସର୍ବେ ରାମଂ ପ୍ରଜାବତ୍ସଳ ସହ ମର୍ଯ୍ୟାଦା ପୁରୁଷୋତ୍ତମ ଇତି ବଦନ୍ତି ସ୍ମ। ସମସ୍ତେ ରାମଙ୍କୁ କ'ଣ କହିଲେ? ପ୍ରଜାବତ୍ସଳ ପ୍ରଜାବତ୍ସଳ ମର୍ଯ୍ୟାଦା ପୁରୁଷୋତ୍ତମ ଇତି ବଦନ୍ତି ସ୍ମ ଆମେ ସମସ୍ତେ। Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.